ଅତିବୃଷ୍ଟି ଯୋଗୁଁ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଜଜପତି ଗ୍ରାମର ଝାଡ଼େଶ୍ୱର ମୁଣ୍ଡା ଓ ଖୁଦିରାମ ମୁଣ୍ଡାଙ୍କ ଆଜବେଷ୍ଟ ଘରର ଛପର ଉଡ଼ିଯାଇଛି। କଙ୍କଡ଼ା ଗ୍ରାମର ଭାସ୍କର ନାୟକଙ୍କ ଛପର ଘର ଉପରେ ଏକ ଗଛ ଭାଙ୍ଗି ପଡ଼ିଯାଇଥିବା ବେଳେ ଘର ଥିବା ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ହେଲେ ପରିତାପର ବିଷୟ, ପ୍ରଶାସନ ତରଫରୁ ଛପର ଉଡ଼ିଯାଇଥିବା ଲୋକଙ୍କୁ ପାଲ ଖୁଣ୍ଡେ ଦିଆଯାଇନଥିବା କ୍ଷତିଗ୍ରସ୍ତମାନେ ଅଭିଯୋଗ କରିଛନ୍ତି। ସେହିପରି ଅଞ୍ଚଳରେ ବିଦ୍ୟୁତ ତାର ଛିଣ୍ଡି ପଡ଼ିଥିବାରୁ ବିଦ୍ୟୁତ ସରବରାହ ବ୍ୟାଘାତ ହୋଇଛି। ଖୁବ୍ ଶୀଘ୍ର କ୍ଷତିଗ୍ରସ୍ତଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଝୁମ୍ପୁରାରୁ ଗଜେନ୍ଦ୍ର ମାଝୀଙ୍କ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।